ନେଲ୍ଟା ପୁରା ଉପୁଡ଼ି ଯାଇଛି, ପୁରା ଟଚ୍ କରିବାକୁ ଦଉନି। କେମିତି ହେଲା ତୁମେ ତୋର କହିଦେଲୁ ଟିକେ ଟିକେ ସ୍କୁଟ ବାଜିଲା ମୋ ବେବି ବେଟୁ କହିଲୁ ବେବି। गुड मॉर्निंग फ्रेंड्स, आज तो हूँ वीकेंड वीकेंड में मुझे नूडल्स बनाऊँ आउ मॉर्निंग रे सस भी ब्रेकफास्ट रे सी खाइबे कॉर्नफ्लेक्स से तो नूडल्स फुडल्स खाती तो रुडन आउ मु खाइबु एबे मु मैगी मसाला आड कली जो सेटा मैगी मसाला मु अलग किने मु सेथिरे जो आसे पैकेट रे मैगी सहित मु सेटा केबे आड करेनी। मैगी मसाला मु अलग किन की जो मैगी मसाला रखे सेटा पकाए आउ एबे रुडन को मु खाइबाकु दे दउची आउ परे आपनको सहित कथा होची। ନୁଡ଼ଲ୍ସ ଖାଇବ ଶୁଭୁଛି ନା ନାଇଁ ଏଇ ଖାଇଦିଅ କଲ୍ଡ ହେଲେ ଖାଇଦେବ। ଫ୍ରେଣ୍ଡସ୍ ଏବେ ଦେଖନ୍ତୁ ମୁଁ ବୋଉର ହେୟାର କଟ୍ କରିବି ଆଉ ତାର ପୁରା ସରୁ ହେଇଯାଇଛି, ପତଳା ହେଇଯାଇଛି ତଳକୁ, ତ ସେଥିପାଇଁ ମୁଁ ହେୟାର କଟ୍ କରିନେଉଛି। ଆଉ ଏବେ ତ ମଶା ଚାଣ୍ଡି ଆସିନାହାନ୍ତି, ଆସିବେ ଟିକେ ଲେଟ୍ରେ, ଆଜି ଆସିବେ ଯେହେତୁ ୱିକେଣ୍ଡ ଟିକେ ଲେଟ୍ରେ ଆସିବେ, ସେଥିପାଇଁ ମୁଁ କହିଲି ବୋଉ ଚାଲ ତୋର ଏବେ ହେୟାର କଟ୍ କରିନେବି, ତାପରେ ତୁ ଗାଧୋଇ ପଡ଼ିବୁ ଆଉ ମୁଁ ମଶା ହେଇକି ପଛରେ ଗାଧୋଇବି। ତ ସେଥିପାଇଁ ଦେଖନ୍ତୁ ମୁଁ ଏବେ ତାର ଚୁଟି କାଟି ନେଉଛି, କିନ୍ତୁ ଚୁଟି କାଟିବାଠୁ ବହୁତ ବଡ଼ ପଙ୍ଗା ହେଇଗଲା, ତାର ପୁରା କାଟୁ କାଟୁ ବହୁତ କାଟିଦେଲି ଆଉ ସିଏ ପୁରା ଦେଖନ୍ତୁ ପୁରା ରାଗିକି, ମାନେ ମୁଁ ସେଇଥିପାଇଁ ଭିଡ଼ିଓରେ ଆପଣଙ୍କୁ ମାନେ ଶୁଣଉନି କଥା, ବଟ୍ ପୁରା କାନ୍ଦିକି ପୁରା ରାଗିକି ଯାହା ହେଲା ମାନେ ଆପଣ ବିଲିଭ୍ କରିବେନି, ବହୁତ ଜୋରରେ ରାଗିଗଲା, ମୋ ଚୁଟି କାହିଁକି ତୁ କାଟିଦେଲୁ ଏମିତି ହିଁ କହିଲା। ଆଉ ମାନେ ତା'ର ଯେତିକି ସିଏ ଆକ୍ଚୁଆଲି ଚୁଟି କାଟିବା ପାଇଁ ଟୋଟାଲି ରାଜି ହେଉନଥିଲା, ମୁଁ ତାକୁ ଜବରଦସ୍ତି କରି କହିଲି ମୁଁ ଟିକେ ସାଇଜ୍ କରିଦେବି, ମୋର ପୁରା କାଟୁ କାଟୁ କାଟିଦେଲି, ମୁଁ ଜାଣିପାରିଲିନି। ତ ଦେଖନ୍ତୁ ସେ ପୁରା ରାଗିକି ଯାହା ହେଉଛି ନା, ମାନେ କେତେ କଥା ଗାଳି ଦେଉଛି ମୋତେ ଠିକ୍ ନାହିଁ, ତ ସେଥିପାଇଁ ସିଏ ମାନେ ଆଉ ମୁଁ କହିଲି ତୁ ରାଗ ନା ଆଉ ଚୁଟି ବଢ଼ିଯିବ, ତୁ ବ୍ୟସ୍ତ ହନା, ଚୁଟି ବଢ଼ିଗଲେ ତୁ ଏଠୁ ଗଲାବେଳକୁ ଚୁଟି ବଢ଼ିଯାଇଥିବ। ସିଏ କେବେ ବି ଚୁଟି କାଟେନି, କାହିଁକିନା ଆଫ୍ଟର ମ୍ୟାରେଜ୍ ସେମିତି କୁହନ୍ତି କାଟନ୍ତିନି, ସିଏ ତ ସେ ସେଇଥିପାଇଁ ସେ କେବେ ବି କାଟେନି, କିନ୍ତୁ ନ କାଟିକି ତାର ପୁରା ଚୁଟି ଆଉ ଅବସ୍ଥା ନାହିଁ, ଆଗରୁ ଗୋଟେ ପ୍ରଥା ଅଛି ଆମର ମାନନ୍ତି, ତ ସେଇଥିପାଇଁ ସେ କାଟୁନଥିଲା, କିନ୍ତୁ ମୁଁ ତାର କାଟିଦେଲି। ସେ ପୁରା ରାଗିକି ଦେଖନ୍ତୁ କ'ଣ ହେଉଛି, ବଟ୍ ଭିଡ଼ିଓରେ ମୁଁ ସେମିତି କିଛି କ୍ୟାପ୍ଚର୍ କରିନି, ୟା ପରେ ବହୁତ କିଛି ହେଇଗଲା, ମାନେ ସେ ବାଡ଼େଇଲା ବି ମୋତେ, ମାନେ ପୁରା ଯେମିତି ହେଲା ମୁଁ ଆପଣଙ୍କୁ ପରେ ଫ୍ରେଣ୍ଡସ୍। ଜୟ ଜଗନ୍ନାଥ, ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟସ୍ରେ ନିଶ୍ଚିତ ଜଣେଇବେ। ଆଉ ବହୁତ ସେପଟେ କଥା ହେଉଛି ବୋଲି ମୁଁ ପଳେଇ ଆସିଲି ଏପଟକୁ, ଆଉ ଏବେ ମୁଁ ଗାଧୋଇକି ଆସିଗଲି ମଶା ସରିଲା ପରେ, ବହୁ ଏବେ କଥା ହେଉଛି ଘର ସହିତ, ଘର ଲୋକଙ୍କ ସହିତ। ସେ ଡେଲି ଟିକେ ସକାଳୁ ମାନେ ପୂଜା ସରିଲା ପରେ ସେ ନିଶ୍ଚିତ କଥା ହେବ ଘର ସହିତ, ନହେଲେ ତା ଖାଇବା ବି ଯିବନି ତା ପେଟକୁ, ସେଇଥିପାଇଁ ସେ କଥା ହେଉଛି ଏବେ। ତା ଛୁଆ ତିନିଟାକୁ ଟିକେ ଦେଖିନେଲେ ତାର ଶାନ୍ତି ଆଉ ତା ବୋହୂମାନଙ୍କୁ, ଆଉ ପୁଅମାନେ ତ ରହୁନାହାନ୍ତି, ଇଏ ଫୋନ୍ କଲାବେଳକୁ ପୁଅମାନେ କି କୁଆଡ଼େ ପଳାଉଛନ୍ତି, ପୁଣି ରାତିକି ଟିକେ କଲ୍ କରୁଛି ଯେତେବେଳେ ପୁଅମାନେ ସବୁ ବାପା ମା ଆଉ ପୁଅମାନେ ସବୁ ଫେରୁଛନ୍ତି, ସେତେବେଳେ ସେ କଥା ହେଉଛି ପୁଣି। ଯାହା ହେଲେ ବି ତା ଘର ସେ ଛାଡ଼ିକି ଆସିକି, ଏତେ ସମସ୍ତଙ୍କୁ ଛାଡ଼ିକି ଆସିକି ରହିଛି ଏଇଠି, ପୁଣି ଏତେ ଦୂରରେ ତା ତ ଯାହା ବି ହେଲେ ମନେ ପଡ଼ିବ, ଆମେ ସିନା ଅଭ୍ୟାସ ହେଇଗଲାଣି ଆଉ ଆମେ ଯାହା ହେଲେ ବି ଆମେ ମାଡ଼ି ଡାକିକି ରହୁଛୁ ସମସ୍ତଙ୍କୁ ଛାଡ଼ିକି, ବଟ୍ ତାର ତ ତା ଆତ୍ମାଟା ସେଠି ଅଛି, ତା ୟା ବଡ଼ିଟା ଖାଇ କେବଳ ତା ବଡ଼ିଟା ହେଇଥିଲେ ଅଛି। ଏନିୱେଜ୍ ଆଉ ଆଜି ଆପଣ ଦେଖିଥିବେ ମୋ ବୋଉର ଆକ୍ଚୁଆଲି ସିକ୍ରେଟଲି ତା ଭିଡ଼ିଓଟା ନେଉଥିଲି ମୋତେ ସେ, କିନ୍ତୁ ତାପରେ ଯେତେବେଳେ ଦେଖିନେଲା ତା ଭିଡ଼ିଓ ମୁଁ ନେଇଛି ଚୁଟି କାଟିବାର, ତାପରେ ମୁଁ ଆକ୍ଚୁଆଲି ଆହୁରି ବି ମାନେ ମୋତେ ସେ ବାଡ଼େଇଲା, ମାନେ ବାଡ଼େଇ ନାହିଁ ମାନେ ଜୋରେ ଧରିକି ବୁଡ଼େଇଲା ବାଡ଼ି, ପୁରା ତୋତେ ଆଜି ମାରିଦେବି ମୋ ଚୁଟି କାହିଁକି ତୁ କାଟିଲୁ। ସେଟା ଜଷ୍ଟ ଟିକିଏ ଭିଡ଼ିଓ ମାନେ ମୁଁ ଶଶି ଧରିଥିଲେ ଭିଡ଼ିଓଟା, କିନ୍ତୁ ଭିଡ଼ିଓ କରେଇଦେଲାନି ସିଏ, ଟିକିଏ ଖାଲି ଫଟୋଟା ଥିଲା ବୋଲି ମୁଁ ଥମ୍ବନେଲ୍ରେ ଆଡ୍ କରିବି ସେ ଫଟୋଟା, କିନ୍ତୁ ମାନେ ବୁଡ଼େଇଲା ଏମିତି କହିଲା ମୋ ଚୁଟି କାହିଁ କାଟିଥିଲୁ, ଏଚୁଟି ତା କାଟୁ କାଟୁ କାଟିଥିଲି, ତା ଚୁଟିଟା ଏତେ କାଟିବାର ନଥିଲା, ଜଷ୍ଟ ଟିକିଏ ମୁଁ ସାଇଜ୍ କରୁଥିଲି କିନ୍ତୁ କଟିଗଲା, ମାନେ ମୁଁ ଜାଣିପାରିଲିନି। ଆଉ ତାର ପୁରା ଇଏ ପତଳା ଚୁଟି ହେଇଯାଇଥିଲା ନା ତଳୁ, ତ ମୁଁ ସେଇଥିପାଇଁ ତାକୁ ଟିକିଏ କାଟୁଥିଲି ଜଷ୍ଟ, ମୁଁ କହିଲି ତୋର ଟିକିଏ ପ୍ଲେ ମାନେ ଯେଉଁ ସାଇଜ୍ କରିଦେବି, ତ ସାଇଜ୍ କରୁ କରୁ କ'ଣ ହେଲା ନା ତାର ପୁରା ଚୁଟିଟା କଟିଗଲା, ସେଇଥିପାଇଁ ସେ ପୁରା ରାଗି କାନ୍ଦିଲା, କହିଲା ମୋ ଚୁଟି କାହିଁକି କାଟିଦେଲୁ। ଓକେ, ଆଉ ଆଜିର ବ୍ଲଗ୍ ଏମିତି ଚାଲିବ ପୁରା ମଜା ମସ୍ତିରେ, ଆଉ ମାଡ଼ ଟିକେ ଖାଇଥିଲେ ଭଲ ହେଇଥାନ୍ତା, ଛୋଟବେଳର କଥା ଟିକେ ମନେ ପଡ଼ିଯାଇଥାନ୍ତା, କେମିତି ମୋ ବୋଉ ମାରେ, ମୁଁ ଯେତେବେଳେ ପଣିକିଆ ଡାକେ ସେତେବେଳେ ମୁଁ ଭୁଲ ହେଇଗଲେ ମୋ ବୋଉ ବାଡ଼େ, ତ ସେଇ କଥାଟା ମନେ ପଡ଼ିଥାନ୍ତା, କିନ୍ତୁ ସେ ଗୁଡ଼େଇଲା ଆଜି, ଫେର୍ ବି ମୋତେ ମଜା ଆସିଲା,
ତା ପରେ ତା ଚୁଟିଟା କଟିଗଲା, ତା ମନ ଦୁଃଖ ହେଉଛି। ଓକେ ଫ୍ରେଣ୍ଡସ୍, ଚୁଟି ବଢ଼ିଯିବ କିନ୍ତୁ ସେ ମନେ ପକାଇବ ନା, ଯେତେବେଳେ ବି ଯେଉଁଠି ବି ରହିବ ମନେ ପକାଇବ ମୋ ମାନା ମୋର ଚୁଟି ଏମିତି କାଟିଦେଇଥିଲା, ମୁଁ ତାକୁ ରାଗିଥିଲି, ଏମିତି ମନେ ପକାଇବ। ଓକେ, ଆଜିର ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜି ତ ଆପଣମାନଙ୍କ ସାଇଡ଼୍ରେ ଯେଉଁମାନେ ଦ୍ୱିତୀୟା ଓଷା କରିଥିବେ ସେମାନଙ୍କର ଘାଣ୍ଟ ଆଜି, ବଟ୍ ଆମର ଆଜି ହେବ ଶୁଖୁଆ ଘାଣ୍ଟ, ଇଲି ଶୁଖୁଆ ଘାଣ୍ଟ। ମୁଁ ଆପଣଙ୍କୁ ଦେଖାଉଛି ବୋଉ କେମିତି କ'ଣ କରୁଛି। ମଜା ହେଉଛି ଇଲି ଶୁଖୁଆ, ଆଜି ହେଉଛି ଘାଣ୍ଟ, ସମସ୍ତଙ୍କର ଆଜି ଦ୍ୱିତୀୟ ଘାଣ୍ଟ, ଆମର ଆମରା ପୋଇ ଘାଣ୍ଟ, ଇଲି ଶୁଖୁଆ ପଡ଼ିକି ହେବ। ଆଉ ଆଉ ଲଞ୍ଚରେ କଲରା ଗୋଟା ଭଜା, କଲରା ଏବେ ଏଇଠି ମୁଁ କାଟିକି ରଖିଛି, କଲରା ଗୋଟା ଭଜା ହେବ। ମରୁଡ଼ନର ଦେହ ଆଜି ଜମାରୁ ଭଲ ନାହିଁ, ଦେଖନ୍ତୁ ପୁରା ତା'ର ଏଇଟା ନେଲ୍ଟା ପୁରା ଉପୁଡ଼ି ଯାଇଛି, ପୁରା ଟଚ୍ କରିବାକୁ ଦେଉନି। କେମିତି ହେଲା ରୁଡ଼ନ ତୋର, କହିଦେଲୁ ଟିକେ ଟିକେ ସ୍କୁଟି ବାଜିଗଲା ମୋ ବେବି, ତୁ କହିଲୁ ବେବି ବାଜିଗଲା ବାଗିଗଲା ଏଟା। ହଁ, ସେ ମୁଁ ବେବିକି ଧରିଥିଲି, ଆଉ ତୁ ସେତେବେଳେ ବେବି ପାଖକୁ ଚାଲି ଆଇଲୁ ସ୍କୁଟର ଧରିକି, ସେଇଠୁ ମୁଁ ଯେତେବେଳେ କହିଲି ବାଜିବ ବାଜିବ, ତୁ ବ୍ରେକ୍ କରିଦେଲୁ, ସାଙ୍ଗେ ସାଙ୍ଗେ ସେଠି ନେଲ୍ଟା ପୁରା ଫାଟିକି ଉପୁଡ଼ି ଯାଇଛି ନା। କିନ୍ତୁ ଫାଟିକି ପୁରା ଉପୁଡ଼ିକି ଠିଆ ହେଲା ଭଳିଆ ରହିଲା, କିନ୍ତୁ ପୁରା ଉପୁଡ଼ି ନାହିଁ ନେଲ୍ଟା, ଟିକେ ଜଷ୍ଟ ତାର ଏଇଟା ଏଇ ମଝି ମାନେ ପୁରା ତଳ ଆଡ଼ୁ ନା ମୁଁ ଲାଗୁନି, ତଳ ଲାଗୁନି ରୁଡ଼ନ, ଏମିତି ହଲେଇ ନେଲେ ବାଜିଯିବନି, ତାର ଖାଲି ନେଲ୍ଟା ଏମିତି ଟିକେ ଜଷ୍ଟ ପୁରା ତଳ ଆଡ଼ୁ ଫାଟିକିନା ଉପୁଡ଼ି ଯାଇଛି, ଏଇଆଡ଼ୁ ଫାଷ୍ଟ ଆଡ଼ୁ ଉପୁଡ଼ି ଯାଇଛି, ତ ସେଇଥିପାଇଁ ଟୋଟାଲି ହାତ ମାରି ଦେଉନି, ତାର ବ୍ୟାଣ୍ଡେଜ୍ ବି ହେଇଯାଇଛି, ସ୍କୁଲ ଯିବୁନି ଆଉ। ଭଲ ଆଉ ନା, ମୋର ରୁଡ଼ନର ସ୍କୁଲ ଯିବା ପାଇଁ ଭାରି ଇଣ୍ଟରେଷ୍ଟ, କିନ୍ତୁ କାଲି ସ୍କୁଲ ଯାଇପାରିବୁନି ନା। ହଉ ଆଉ କ'ଣ କରିବା, ଦିନେ ଦୁଇ ଦିନ ସ୍କୁଲ ଯଦି ବନ୍ଦ ହବ ହବ, କାଲି ପରଦିନକୁ ସ୍କୁଲ ଯିବୁ, କାଲି ଗୋଟେ ଦିନ ବନ୍ଦ। ଓକେ, ତାର ସବୁ ବାର ସଂକ୍ରାନ୍ତି, ରବିବାର ସୋମବାର, ଇଏ ଉପାସ ସିଏ ଉପାସ, ମୁଁ କହୁଛି ଏଇଠି ଛାଡ଼ିଦେ ଉପାସ ଉପାସ, ଏତେ କ'ଣ ଆଉ ଶୁଖୁଆ ଭଲ ଲାଗୁଛି, ଭଲ ଲାଗୁନି, ଭଲ ଲାଗୁନି ଲଗାଉଛନ୍ତି ନା, ଲୁଣିଆ ହେଇଯିବ ଶୁଖୁଆ ଛେଚେଡ଼ା, ମାଛ ମୁଣ୍ଡ ଛେଚେଡ଼ା ଅଲଗା, ଖାଲି ବାସନା ଆଉ ବାସନାର ଭାତ ଖାଇ ଦଉଥିଲ, ଏବେ ତମକୁ ଗନ୍ଧ ହଉଛି ନା, ମୁଣ୍ଡଟା କେମିତି ଖାଇବ ଭଜା, କିଛି ଅଛି ନା ଏଟା ମାନେ ଶୁଖୁଆ, ତା ଝୋଳ ପାଣି ସବୁ ବି ଦେଇକି ବେଲା ଚାଟିତେ ରେଡ଼ି କରୁଛନ୍ତି, ଭଲ ଲାଗୁନି ଶୁଖୁଆଟା, ଛାଡ଼ି ପାରିବ ନା, ବରଂ ସବୁ ଚାଲି ଯାଉ ନା, ଇଲି ଶୁଖୁଆ, ମୁଁ କିଛି ଶୁଖୁଆ ଖାଇନି, ସେଇ ଶୁଖୁଆ ମୁଁ ଖାଲି ଝୋଳ ନଗେଇ ଭାତ ଖାଇନି, ଖାଲି ତରକାରୀଟା ପଚାରି ଖାଇ, ମୁଁ କହୁ ଶୁଖୁଆ କ'ଣ ଖାଇନା, ମୁଁ ଇଲି ଶୁଖୁଆ ଖାଏ, ମାନେ ଇଲା ସେଇ ଇଲିଶର ଛୁଆ ନା, ସେଇ ସ୍ମେଲ ତମେ ଘରକୁ ଯାଇଥିଲ ଦିଦିଙ୍କ ସହିତ ଖାଇନ ଓଳିଆରି ପତ୍ରୀ, ମାଇ ଗଡ୍, ସେ ନିଜେ ମୁଁ ଦେଖିଛି ଦଳିଲେ ମତେ ଡାକୁଥିଲେ, ପଚାରିବା ତ ଦିଦି, ପୁଡ଼ି ଖାଇନେ ଭଲ ଲାଗେ, ହଁ ପୁଡ଼ି କି ଚକୁଡ଼ିଥିଲେ ସେମାନେ, ଆମେ ସାଲୁମା ଯୋଉ ପାଚିଲା ସାଲୁମା, ହଁ ସେଇଟା ଦଳା ହେଇଥିଲା ନା, ପକେଇକି ଖାଉ ନହେଲେ ଟଭା ଚକୁଡ଼ିକି, ତା ଭିତରେ ଚକୁଡ଼ି ଖାଉ, ଟଭା ଟଭା ଟଭା, ହଁ ଖଟା ଖଟା, ତା ଭିତରେ ଇଏ ସାଲୁମା ବହୁତ ଭଲ, ରସୁଣ ଶାଶୁଙ୍କର କି କି ଟେଷ୍ଟ, କାଲି ଖୋଜୁଛନ୍ତି ତୋ ବାବା କି ଶୁଖୁଆ ଟେଷ୍ଟ ଖୋଜୁଛନ୍ତି, ମୁଁ ଶୁଖୁଆ ସତରେ ମୁଁ ଏତେ ଖାଉଥିନି, ମାନେ ସ୍କୁଲ ଯେତେବେଳେ ପଢୁ ସ୍କୁଲରେ ପଢୁଥିଲି ମାନେ ସେତେବେଳେ ମୁଁ ଶୁଖୁଆ ନ ନ ଦେବେ ଯଦି ଯିବିନି ସେଦିନ ସ୍କୁଲ, ଜାଣିଛ ମାମୁଁ ଘରେ ତ ଶୁଖୁଆ ପୁରା ମାଳ, ଅଜା ଥିଲେ ଶୁଖୁଆ ଅଜା ମୁଁ କହୁଛି ପୁରା ଗୋଟେ ପଟିଏ ତାଙ୍କର ଶୁଖୁଆଙ୍କ ପାଇଁ ସ୍ୱତନ୍ତ୍ର ବେଡ଼,
ହେଇ ଶୁକୁଆ ଙ୍କର ବେଡ୍ ପଡିଥିବ ଏ ଯୋଉ ଆଗରୁ ପଟିଆ ନା କଣ କୁହନ୍ତି ହଁ ନିଜେ ବୁଣନ୍ତି ତୁ ଯଦି କଷିଆ ମସିଆ ପଳେଇବୁ ଯୋଉଠି ଶୁକା ହବ ନା ତୁ ଶୁକା ଖାଇବା ମୁଁ ଇରମ ରେ ବା ଦେଖିଛି ଆମେ ବାଥରୁମ୍ ବାଇକ୍ ରେ ଯାଉ ଇରମ ଗଲାବେଳେ ବାଟରେ ହଁ ବା ବାଟରେ ସବୁ ଶୁଖେଇଥିବେ ମାନେ ଗାଡି ଫାଡି ଯାଉଛନ୍ତି ଚାପି ଦେଉଛନ୍ତି ସବୁ ହଁ ବା ରାସ୍ତା କଡ଼ରେ ଶୁକୁଆ ଶୁଖେଇଥିବେ ଇରମ ଗଲାବେଳକୁ ବୋଉ ଇରମ ଗଲାବେଳକୁ ଶୁଖା ଶୁଖାନ୍ତିନି ମାଟି ମାଟିରେ ପକେଇଦେବେ ସେଇଟା ଉପରେ ଆସିବ ଆଉ ହଁ ଶୁଦ୍ଧ ଖାଇବା କଥା ନୁହେଁ ଏଇଟା ସତ ବହୁତ ହିନ ଆଉ ଡ୍ରାଏ ଫିସ୍ ଜମା ନାହିଁ ଇଏ କ'ଣ ଡାଇରେକ୍ଟ ପାଣିରୁ ଆସୁଛି କି ଆଉଛି ଇଲିଶ ଫେର୍ ବି ଶୁଖୁନି ସିଏ ବାବା ନିଜେ ହଁ ନା କୋଉଠି ଦେଖିଛୁ ଇଏ କେତେ କଥା କହିଲା ଗୋଟେ ଲୋକ ମତେ ମାସ୍କ ଦେବେ କଣ ଦିଟା ମାସ୍କ ପିନ୍ଧି ବୁଝୁଛନ୍ତି ମତେ କହୁଛନ୍ତି ତତେ ମାସ୍କ ମୁଁ ଦେଇଛି କଣ କରୁଛି ଗୋଟେ ବେକ ପାଖରୁ ମାଇ ଗଡ୍ କଣ କହିବୁ ମତେ କହୁଛନ୍ତି ତୁ କଣ କଲୁ କଣ କହିବୁ ଚାଲ ଖାଲି ରାତି ହେଲାଣି କୁଆଡେ ହବ ସେ ଫିସ୍ଟା ପଳେଇଲାନି ଫ୍ରେଣ୍ଡସ୍ ଆମେ ଏବେ ଆସିଲୁ ଟିକେ ସନ୍ଧ୍ୟା ହେଇଗଲା ବୁଲିବା ପାଇଁ ପଳେଇଲୁ ଏଠି ବିଚ୍ ପାଖରେ ଠିଆ ହେଇଛି ଏତେ ବଢିଆ କ୍ଲାଇମେଟ୍ ହେଇଗଲାଣି ଆମେ ଏମିତି ବୁଲୁଛୁ ଆଉ ମାନେ ମସ୍ତ ଲାଗୁଛି ସି ବିଚ୍ ସାଇଡ୍ରେ ବୁଲୁଛୁ ଦେଖନ୍ତୁ ବୋଉ କହୁଛି ଦିନରେ ଆସିବା ବଢିଆ ଦେଖା ଆମେ ଚାଲି ଚାଲିକି ଆସିବା ଦିନ ପୁରା ଆମ ଘର ପାଖ କିନ୍ତୁ ପୁଅ ଏଠି କଣ ଖେଳିବ କଣ କୁହନ୍ତି ଏଇ ମାଛଟା ଖେଳୁଛି ବଢିଆ ଖେଳୁଛି କାନ୍ଦିଲାଣି ତ ଗରମ ଲାଗୁଛି ହଁ ଚାଲ ପଳେଇବା ଇଏ ନେଇକି ଆସିକି ତୁ କୁଆଡେ ଆସିପାରିବୁ କିଛି ଦରକାର ଓକେ ଫ୍ରେଣ୍ଡସ୍ ଆମେ ଏବେ ପଳାଉଛୁ ବୋଉକୁ ଆସିବାକୁ ଇଚ୍ଛା ନଥିଲା ଦିନରେ ଆସିଲେ ସେ ଦେଖିବ ଏବେ କିଛି ଭଲସେ ଦେଖିପାରୁନି ଦେଖୁନବ ତାକୁ ବଢିଆ ଲାଗୁଛି ହଁ ସେଭଳିଆ ମେଣ୍ଟେନ୍ କରିକି ରଖିଛନ୍ତି ନା ତାକୁ ବଢିଆ ଲାଗୁଛି ବୁଲୁଛୁ କହୁଛି ଦିନରେ ଆସିବା ଘଣ୍ଟେ ଘଣ୍ଟେ ବିଚ୍ ହଁ ଘଣ୍ଟେ ଘଣ୍ଟେ ବିଚ୍ରେ ବୁଲିବା ଆମ ସେଠି ବିଚ୍ ପାଖରେ ଏମିତି କ'ଣ ବଢିଆ ହଁ କନିଚ୍ ହଁ ସେଇ ଏଠି ସି ବିଚ୍ଟା କନିଚ୍ କହୁଛୁ ଓକେ ଫ୍ରେଣ୍ଡସ୍ ଏବେ ଝିଅକୁ ନେଇକି ବୁଲିବା ବଡ଼ କଷ୍ଟ ହେଇଗଲାଣି ମାନେ ସିଏ ସମ୍ଭାଳି ପାରୁନି ଗରମଟା ଆଉ କାର୍ ଭିତରେ ଗଲେ ମାନେ ମଲ୍ ଫଲ୍ ଗଲେ ତ ଥଣ୍ଡା ତ କ'ଣ କରିବି ଭାବୁଛି ମାସେ ଦୁଇ ମାସ ଆଉ ନହେଲେ ଯାଉ ପନ୍ଦର ଦିନ ବୁଲିବାକୁ ଯିବୁ ଆଉ ବୋଉକୁ ବହୁତ ଭଲ ଲାଗୁଥିଲା ମୁଁ ତାକୁ ଦିନରେ ଆଣିବି ବୁଲିବା ପାଇଁ ଆଉ ଆଜିର ବ୍ଲଗ୍ ଆଉ କ'ଣ ବନେଇବି ସେମିତି କିଛି ସ୍ପେଶାଲ୍ ନାହିଁ ଦିନରେ ତ ହେବ ଯାଇକି ହେଇସାରିକି ଆମେ ଖାଇବୁ ପୁଣି ଶଶୀଙ୍କର କାଲି ଅଫିସ୍ ଅଛି ରୁଡନ୍ ତ ସ୍କୁଲ୍ ଯିବନି ତ ଫେର୍ ବି ଜଲ୍ଦି ଉଠିବାର ଅଛି ତ ଆଜି ଜଲ୍ଦି ଶୋଇବାକୁ ପଡ଼ିବ ଓକେ ଫ୍ରେଣ୍ଡସ୍ ଆଜି ପାଇଁ ଏତିକି ବ୍ଲଗ୍ଟା ଏଇଠି ଏଣ୍ଡ୍ କରୁଛି ପୁଣି ମିଳିବି ନେକ୍ସଟ୍ ବ୍ଲଗ୍ରେ ସେଥିପର୍ଯ୍ୟନ୍ତ ବାଏ ଜୟ ଜଗନ୍ନାଥ।